ତେବେନି ସରକାର ରୂପରେଖ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ଶାସନର ନେତୃତ୍ୱ କିଏ ନେବ? ଅବଦୁଲ ଘନି ବରାଦର ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଆଫଗାନ ତାଲିବାନୀର ଶୀର୍ଷ ନେତା ମୁଲ୍ଲା ହିତୁଲ୍ଲା ଅଖୁନ୍ଦାଜାଦା ଏଯାଏଁ ସାମ୍ନାକୁ ଆସିନାହାନ୍ତି। ଅଗଷ୍ଟ 31 ପରେ ତାଲିବାନ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ଆଫଗାନିସ୍ତାନର ଭାଗ୍ୟ। ତାଲିବାନର ସହ ପ୍ରତିଷ୍ଠାତା ହେଉଛନ୍ତି ମୁଲା ଅବଦୁଲ ଘନି ବରାଦର। 1994 ମୁଲା ଉମର ଓ ମୁଲା ଅବଦୁଲ ଘନି ବରାଦର ମିଶି ତାଲିବାନ ପ୍ରତିଷ୍ଠା କରିଥିଲେ। ତାଲିବାନର ଅର୍ଥ ଶିକ୍ଷିତ। ମଦ୍ରାସ ଛାତ୍ରଙ୍କୁ ନେଇ ସଂଗଠନ ଗଢ଼ାଯାଇଥିଲା। 1996 ମସିହାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିଲା। ତାଲିବାନ ଗଠନ ସମୟରେ ସେ ଜଣେ କମାଣ୍ଡର ତଥା ରଣନୀତିକାର ଭାବେ କାର୍ଯ୍ୟ କରୁଥିଲେ। 9/11 ଆଟାକ୍ ପରେ ଆଫଗାନିସ୍ତାନରେ ସାମରିକ ଅଭିଯାନ ଆରମ୍ଭ କରିଥିଲା ଆମେରିକା। 2001 ଯେତେବେଳେ ତାଲିବାନ କ୍ଷମତାରୁ ହଟିଲା ସେତେବେଳେ ଉପପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2001 ପରେ ନାଟୋ ସେନା ବିରୋଧରେ ବିଦ୍ରୋହର ପ୍ରମୁଖ ଥିଲେ। 2010 ବରାଦରକୁ ଗିରଫ କରିଥିଲା ମାର୍କିନ ସେନା। ଏହାପରେ ସେ ପାକିସ୍ତାନ ଜେଲରେ ଥିଲେ। ତାଲିବାନ ସହ ଟ୍ରମ୍ପ ପ୍ରଶାସନ କଥାବାର୍ତ୍ତା ଆରମ୍ଭ କରିବା ପରେ 2018 ମୁଲା ଅବଦୁଲ ଘନି ବରାଦରଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ସେବେଠାରୁ ସେ ଦୋହାରେ ଥିଲେ। ଆମେରିକା ସହ ଶାନ୍ତିବାର୍ତ୍ତା ପାଇଁ ତାଲିବାନୀ ରାଜନୈତିକ ଦଳର ମୁଖ୍ୟ ହୋଇଥିଲେ ଅବଦୁଲ ଘନି ବରାଦର। ଆଫଗାନିସ୍ତାନ ଉର୍ଜୁଗାନ ପ୍ରଦେଶରେ 1968 ବରାଦରଙ୍କ ଜନ୍ମ। ବରାଦର ତାଲିବାନର ଶୀର୍ଷ ନେତା ମୁଲା ଉମାରର ଘନିଷ୍ଠ ସହଯୋଗୀ ଥିଲା। ଲଗାତାର ଆଲୋଚନା କରୁଛେ, ପୁଣି ଥରେ ଫେରିବା ଆଲୋଚନାକୁ। ପ୍ରଫେସର ମିଶ୍ର, ଦେବୀଲାଲ ମିଶ୍ର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଆଫଗାନିସ୍ତାନରେ ସରକାରର ରୂପରେଖ କ'ଣ ହେବ, ଭବିଷ୍ୟତ କ'ଣ ହେବ, ସବୁଠୁ ଅଧିକା ଚର୍ଚ୍ଚା ଯାହା ନାଁ କରାଯାଉଛି ସେ ହେଉଛନ୍ତି ବରାଦର, କାରଣ ସେ ହେଉଛନ୍ତି ସହ ପ୍ରତିଷ୍ଠାତା ତାଲିବାନର। କିନ୍ତୁ ଆଫଗାନ ତାଲିବାନର ଶୀର୍ଷ ନେତା ଯିଏ ମୁଲା ହିତୁଲ୍ଲା ଅଖୁନ୍ଦାଜା, ସିଏ ପର୍ଯ୍ୟନ୍ତ ସାମ୍ନାକୁ ଆସି ନାହାନ୍ତି। ଏବଂ ଅନ୍ୟ ଯେଉଁ ଦୁଇ ନେତାଙ୍କ ସହ ତାଲିବାନ ମଧ୍ୟ କଥା ହୋଇଥିଲା, ସେ ଦୁଇ ଜଣ ହେଉଛନ୍ତି ହମିଦ କାର୍ଜେ ଏବଂ ଅବଦୁଲ୍ଲା ଅବଦୁଲ୍ଲା। ତାଙ୍କର ଭୂମିକା ସରକାରରେ କ'ଣ ରହିବ, ଏବଂ ଯଦି ଶୀର୍ଷ ହେବେ ବରାଦର ତାହେଲେ ଏମାନେ କ'ଣ ହେବେ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ପ୍ରଫେସର ମିଶ୍ର, ନିଶ୍ଚିତ ଭାବେ ତ କର୍ଜାଇ ଅବଦୁଲ୍ଲାଙ୍କ ସହ ସେମାନେ ଯୋଉ କଥା ହେଇଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ଆଡଭାଇଜରି ରୋଲ ରହିବ, ବେଶୀ କିଛି ସେମାନଙ୍କର ଆକ୍ଟିଭ ରୋଲ ରହିବ ବୋଲି ମତେ ଲାଗୁନି। ଆଉ ବାକି ଯୋଉମାନେ ବର୍ତ୍ତମାନ ତାଲିବାନର ଟପ୍ ଲିଡର୍ସ ଅଛନ୍ତି, ଆଉ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ବର୍ତ୍ତମାନ ଡିସ୍କସନ ଚାଲିଥିବ, ସେମାନେ ନିଶ୍ଚିତ ଭାବରେ ତତ୍ପର ଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ସାମ୍ନାକୁ ଆସୁଛି ସେ ହେଉଛନ୍ତି ବରାଦର। ଆମେ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ବରାଦର ଡାଇଲଗ କୁ ଲିଡ୍ କରୁଛନ୍ତି, ଟକ୍ କୁ ଲିଡ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆସୁଛି ଆମ ପାଖକୁ, ନିଶ୍ଚିତ ଭାବେ ବରାଦର ଆଗରେ ଅଛନ୍ତି। କିନ୍ତୁ ତଥାପି କଣ ସ୍ପଷ୍ଟ ଚିତ୍ର ରହିବ ତାହା ବର୍ତ୍ତମାନ ଆମେ ଏଠୁ ଅନୁମାନ କରିବା ଟିକେ କଷ୍ଟକର, କାରଣ ଯୋଉଭଳି ପ୍ରକାର ସେଠି ଅସ୍ଥିରତା ଅନିଶ୍ଚିତତା ଲାଗି ରହିଛି, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତିରେ କିଛି ସ୍ପଷ୍ଟ ଚିତ୍ର ଆସୁନାହିଁ ଆମ ପାଖକୁ। କିନ୍ତୁ ତଥାପି ବରାଦର ଆଗରେ ଅଛନ୍ତି ଯଦି ଆମେ ସରକାର ଗଠନର କଥା କହୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ବଡ କଥା ହଉଛି ଯେ ବର୍ତ୍ତମାନ ଖାଲି ସରକାର ଗଠନ କରିଦେଲେ ହବନି, ସେ ସରକାରର ସ୍ଥିତିଟା ହଉଛି, ସେ ସରକାରର ଭବିଷ୍ୟତ କେମିତି କଣ ରହିବ, ଭବିଷ୍ୟତର ରୂପରେଖ କଣ ରହିବ, ସେଇଟା ହଉଛି ବଡ କଥା। କାରଣ ଏଠି ତାଲିବାନ କେବଳ ଦୁଇ ଦିନ ପାଇଁ ସରକାର କରିବାକୁ ଆସୁନି, ତାଲିବାନ ନିଶ୍ଚିତ ଭାବରେ ଚାହିଁବ ଯେ ଏଠି ଗୋଟେ ସ୍ଥାୟୀ ସରକାର କରିବା ପାଇଁ। ତେଣୁ ସ୍ଥାୟୀ ସରକାର କରିବାକୁ ହେଲେ ପ୍ରଥମ ଯୋଉ ଆହ୍ୱାନ ରହୁଛି ସେଟା ହଉଛି ଲୋକଙ୍କର ବିଶ୍ୱାସଭାଜନ ହବା, ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହବା ଏବଂ ବିଶ୍ୱ ସମୁଦାୟର ବିଶ୍ୱାସଭାଜନ ହବା। ଏଥିପାଇଁ ଗୋଟେ ଇଫେକ୍ଟିଭ ଇଣ୍ଟରନ୍ୟାସନାଲ ରିଲେସନ୍ସ ବି ଦରକାର, କାରଣ ଗୋଟିଏ ଦୁଇଟି ରାଷ୍ଟ୍ରର ସହଯୋଗରେ ସରକାର କେବେ ସ୍ଥାୟୀ ଆଉ ସମର୍ଥ ସରକାର ତିଆରି ସମ୍ଭବ ନୁହଁ। ତେଣୁ ସେଥିପାଇଁ ସେମାନେ ପ୍ରଥମରୁ ହୋମୱାର୍କ କିଛି ମଧ୍ୟ କରିଛନ୍ତି। ଯଦି ହୋମୱାର୍କ କରିଛନ୍ତି ଆପଣ ଦେଖିବେ, ତେବେ ତାଲିବାନ ପ୍ରଥମେ କ୍ଷମତା ହାସଲ କଲା, ତାପରେ ପରେ ସେମାନଙ୍କ ଯୋଉ ବିବୃତି ସବୁ ଆସୁଥିଲା ତା ଭିତରେ ଗୋଟେ ବିବୃତି ଥିଲା ଯେ ଦିସ୍ ଗଭର୍ଣ୍ଣମେଣ୍ଟ ୱିଲ୍ ବି ପଜିଟିଭଲି ଡିଫରେଣ୍ଟ ଫ୍ରମ୍ ଦ ଲାଷ୍ଟ ଟିଣ୍ଟ। ତେଣୁ ସେମାନେ ନିଜେ ସ୍ୱୀକାର ବି କରୁଛନ୍ତି ଯେ ଯୋଉ ଲାଷ୍ଟ ଟିଣ୍ଟ ସେମାନଙ୍କର ଥିଲା 1996 ରୁ 2001 ପର୍ଯ୍ୟନ୍ତ, ସେଥିରେ ସେମାନେ କିଛି ହାର୍ଶ ପ୍ରାକ୍ଟିସେସ ଏମିତି କରିଥିଲେ ଯୋଉଥିରେ ସେମାନେ ସାଧାରଣ ନାଗରିକଙ୍କ ସହିତ ବିଶ୍ୱ ସମୁଦାୟର ମଧ୍ୟ ଆସ୍ଥା ହରେଇଛନ୍ତି, ଯୋଉଥିପାଇଁ ଲୋକମାନେ ବର୍ତ୍ତମାନ ଦେଶ ଛାଡିବାକୁ ବ୍ୟାକୁଳ ହଉଛନ୍ତି, ଦେଶ ଛାଡୁଛନ୍ତି ବହୁତ ସଂଖ୍ୟାରେ ଏବଂ ତାଲିବାନ କୁ ବିଶ୍ୱାସ ବି ନେଇପାରୁନାହାନ୍ତି। ତେଣୁ ସେମାନେ କହୁଛନ୍ତି ଯେ ଆମେ ୱିମେନ ମାନଙ୍କ ଅଧିକାରର ସୁରକ୍ଷା କରିବୁ, ସେମାନଙ୍କୁ କାମ କରିବା ପାଇଁ ଆଲାଉ କରିବୁ, ସେମାନଙ୍କୁ ପାଠ ପଢିବା ପାଇଁ ଆଲାଉ କରିବୁ, କିନ୍ତୁ ୱିଦିନ ଦ ଫ୍ରେମୱାର୍କ ଅଫ୍ ଇସଲାମ, ସେମାନଙ୍କର ଯାହା ରହିଛି କୋର ଥ୍ରଷ୍ଟ ଲାଇନ ଅଫ୍ ଗଭର୍ଣ୍ଣାନ୍ସ।
तो सेमाने जो रिलीजियस फंडामेंटल जो लॉ तंकर रही थी सारी प्रोफेसर मिश्रा इठे आगोटे बड़ प्रश्न बाची जे जहां जंती हमें आलोचना करू छे जे तालिबान जहां विवृति रखितिला जे पूर्व अपेक्षा सरकार भिन्न हबो महिलांकु सुरक्षा दिया जीव किंतु आचरण एवं उच्चारण ये दुईटी जिनस समान रहुछि कि कारण जते बेले मध्य तालिबान अफगानिस्तान को कब्जा करिवार प्रोसेस आरंभ करथिला सेते बेले मध्य चर्चा सामना को आसीथिला चित्र मध्य सामना को आसीथिला जे अनेक महिलांकु से माने जोर जबरदस्त नेउछंती जौन दासी करि रखुछंती एवं सबुठ बड़ कथा सेठाकर महिला माने जेउ भली भाबरे पराधीनतार दिन देखिथिले से माने आउ से पराधीनतार दिन देखिबाकु चाहुनांते से माने विश्वास बा भरोसा करि पारनांते तालिबान उपरे सेथिपाई मध्ये आमी चित्र मध्ये देखिथिले प्रोफेसर मिश्र जे अनेक महिला से माने मध्ये राजरास्ता को ओल्हाइथिले निजर हक पई लढै करथिले निज आंदोलन करथिले त बड़ कथा हला जे तालिबान उपरे भरोसा करि परिबे त अफगान बासिंदा कारण एपर्यंत से माने मध्ये भरोसा करि परि नाहंती त केते इजी हबो तालिबान पई एवं आचरण एवं उच्चारण भितरे समानता रहिबो त निश्चित हलिन आपण जो कथा कहिले सेइटा हो जे सबुठार बड़ चैलेंज तालिबान पई तालिबान पई चैलेंज एते बड़ नहु पंजसिरटा एते बड़ चैलेंज नहु कि अन्य किछि आभ्यंतरीण अस्थिरता जते बड़ चैलेंज नहु सबुठार बड़ चैलेंज होउछि लोकंकर विश्वास भाजन हबो तेणु से जो कथ कहले बर्तन आप देखते जो वन ऑफ द फर्स्ट फीमेल मेयर जरीफा गफारी कथा कहतु जो पॉप गायिका सेलिब्रिटी आर्यन सईदी कथा कहतु से जो बयान आसी विश्वास करना कहते देर इज ए ह्यूज गैप बिटवीन द वर्ड्स एंड डीड मैंने जो आप कथा कहते उच्चारण और आचरण भितर गोटे बहुत बड़ गैप से रही एवं वर्तमान जो जो ग्राउंड लेवल जो जो लोकल न्यूज एजेंसी बा ऑर्गेनाइजेशन जो जो रिपोर्ट सब आसुची वर्तमान सुधा भी सेमने एमिति किसी करूचंती जोटा की लोक मानक दुर्दशा को बढ़े दउछ तो निश्चित भाव में सबुठार बड़ कथा होची सेमनकु जो ह्यूमन राइट्स रो सम्मान देबाकु पड़िबो तार संरक्षण करिया पड़िबो ता सहित इक्वल राइट्स एवं महिला मान अधिकार को सम्मान देवाक पड़ो जाने देशर नागरिक मान विश्वास भाजन हे आज पर्यटन निज देशर नागरिक मान विश्वास भाजन नही पार्टी से पर्यटन आंतर्जातिक समुदाय विश्व समुदाय विश्वास भाजन हवा कल्पना करवा निरर्थक तेना प्रथम से इंटरनाल स्टाबिलिटी काम करा पड़ो इंटरनाल पीस काम करा पड़ो केमी नागरिक मान विश्वास भाजन हो पारे तेणु प्रथम बड़ा आह्वान होती सहीटा तेणु सरकार गठन आ सरकार भविष्य ये सरकार भविष्य निर्भर करुची जे ये केते मात्रा रे विश्वास भाजन हे पर निश्चित रूपे जेंती आपण सूचना देउछंती प्रोफेसर मिश्र जे तालिबान उपरे ही तालिबान रो आचरण उपरे ही निर्भर करुची जे सरकार रो भविष्य कोन हेबो एवं अफगान बासिंदा केते समर्थन देउछंती तालिबान सरकार को ये तो समय ही कहबो बहुत बहुत धन्यवाद प्रोफेसर मिश्रा।